Hello everyone, welcome back to my channel. ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ତିଆରି କରିବା ପିଣ୍ଡିରା ଫଳର ତରକାରୀ। ଦେଖନ୍ତୁ, ଏ ହେଉଛି ପିଣ୍ଡିରା ଫଳ। ଏହା ଜଙ୍ଗଲରେ ମିଳେ। ତ ମୁଁ ଆଜି ଏହାର ତରକାରୀ କରିକି ଦେଖେଇବି। ଜଣେ ଆଣିଦେଇଛନ୍ତି, ଆଉ ପାଇଲିନି, ମାତ୍ର 3ଟା ଆଣିଦେଇଛନ୍ତି। ତଥାପି ମୁଁ ସେଗୁଡ଼ିକୁ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ପିଣ୍ଡାକୁ ତା ଚୋପା ଛଡ଼େଇକି ତାକୁ କାଟି ନେବି। ଆମ ଗାଉଁଲି ଭାଷାରେ ଏହାକୁ ପିଣ୍ଡ୍ରା ଫଳ ବୋଲି କହନ୍ତି। କିଏ କିଏ ପିଣ୍ଡ୍ରା ଫଳର ତରକାରୀ ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ସେଗୁଡ଼ିକରୁ ଚୋପା ଛଡ଼େଇ ସାରିଲା ପରେ ସେଗୁଡ଼ିକୁ ଭଲ ଭାବରେ କାଟି ନେବି। କାଟିକି ତାର ମଞ୍ଜି ବାହାର କରିନେବି। ଦେଖନ୍ତୁ କେମିତି ହାତରେ ଦାଗ ଲାଗିଗଲା। ତାପରେ ଗୋଟେ ପିଆଜ କାଟି ନେବି। ପିଆଜ କଟା ହେଇଗଲା। ଏବେ କରେଇରେ ପାଣି ବସେଇ ଦେଇଛି, ଲୁଣ ଟିକେ ଦେଇଦେବି। ତାପରେ କାଟିକି ରଖିଥିବା ପିଣ୍ଡା ଫଳକୁ ଧୋଇକି କରେଇରେ ଦେଇଦେବି। ତେବେ ତାକୁ ଢାଙ୍କିଦେବି। କିଛି ସମୟ ପରେ ପିଣ୍ଡା ଫଳ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ସେଗୁଡ଼ିକୁ ଛାଣି ନେବି। ତାପରେ କରେଇରେ ତେଲ ଦେଇକି ମୁଁ ପିଆଜ ଭାଜି ନେବି। ପିଆଜ ଭଜା ହେଇଗଲା ପରେ ସେଥିରେ ଟିକେ ଲୁଣ ଦେଇଦେବି, ଜଲ୍ଦି ପିଆଜ ଭାଜିବା ପାଇଁ। ତାପରେ ପିଆଜ ଭଜା ହେଇଗଲା ପରେ ମସଲା ଦେଇଦେବି। ଅଳ୍ପ ମସଲା, ଅଳ୍ପ ପିଣ୍ଡା ଫଳ, ତେଣୁ ଅଳ୍ପ ମସଲା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାରେ ଅଛି ଅଦା, ସରି ସରି, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା। ତାପରେ ମସଲାକୁ ଭଲ ଭାବରେ କଷି ନେବି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତାପରେ କଷି ନେବି। ମସଲା କଷା ହୋଇଗଲା ପରେ ସିଝେଇକି ରଖିଥିବା ପିଣ୍ଡା ଫଳକୁ ଦେଇକି କଷି ନେବି। ପିଣ୍ଡା ଫଳ ଏବଂ ମସଲା କଷା ହୋଇଯିବା ପରେ ସେଥିରେ ଅଳ୍ପ ପାଣି ଦେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ଆମର ପିଣ୍ଡା ଫଳର ତରକାରୀ। ତାହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ତରକାରୀ ଆପଣମାନେ ଥରେ ଘରେ ତିଆରି କରିକି ଖାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେଣୁ ଟାଟା, ବାଏ ବାଏ।